ଚାରିଦ୍ୱାର ସାକ୍ଷୀ ରତ୍ନଭଣ୍ଡାର ଚୋରିର, ଚାରିଦ୍ୱାର ସାକ୍ଷୀ ଅସ୍ମିତା ଓ ସ୍ୱାଭିମାନ ଉପରେ ଆକ୍ରମଣର, ଚାରିଦ୍ୱାର ସାକ୍ଷୀ ଅର୍ପଣ ରଥ ନାଁରେ ଅପମାନର, ସହିଲେନି ବଡ଼ ଠାକୁର, ଓଡ଼ିଆ ଭାବାବେଗ ସହ ଖେଳର ପରିଣାମ ଭୋଗିଲେ ନବୀନ ପାଣ୍ଡିଆନ, ଏକଛତ୍ରବାଦ ଗର୍ବ ଅହଙ୍କାର ଉପାଡ଼ି ଫିଙ୍ଗିଦେଲେ ଓଡ଼ିଶାବାସୀ। ରତ୍ନଭଣ୍ଡାର ଚୋରି ନେଇ ସନ୍ଦେହ ପ୍ରକଟ କରିଥିଲେ ପ୍ରଧାନମନ୍ତ୍ରୀ। ଜିସ୍ ତରହ ଶ୍ରୀ ରତ୍ନ ଭଣ୍ଡାର କି ଚାବି ଖୋ ଗଇ ଔର ଫିର ଯାଞ୍ଚ ରିପୋର୍ଟ କୁ ଦବା ଦିଆ ଗୟା ଔର ଇସ୍ ମାମଲେ ପର ବହୁତ ବଡ଼େ ଗମ୍ଭୀର ସବାଲ ଉଠତେ ହୈ। ଚାରିରୁ ତିନି ଦ୍ୱାରରେ ତାଲା ଓ ରତ୍ନଭଣ୍ଡାର ଚାବି ହଜିବାକୁ ନେଇ ବିଜେଡି ଘେରିଥିଲେ ଶାହା ଓ ବିଶ୍ୱ ଶର୍ମା। ନବୀନ ବାବୁ आप मुझे जवाब दीजिए, डुप्लीकेट चाबी बनाई है या नहीं बनाई है? नवीन बाबू आप जवाब दीजिए, डुप्लीकेट चाबी से ये भंडार खोला गया या नहीं खोला गया? आज मैं पंडियान को पूछना चाहता हूँ, आप चाबी कहाँ रखा है? आप चाबी निकाल के दो और आपके पास 10 जून तक समय है। ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନ ଉପରେ ଆକ୍ରମଣର ଦୃଢ଼ ଜବାବ। ଓଡ଼ିଶା ବିକାଶର ଆଧାର ଆରାଧ୍ୟକୁ ବନ୍ଦୀ କରିବାକୁ ଚେଷ୍ଟା କରିଥିବା ଧର୍ମଦ୍ରୋହୀ କଳାପାହାଡ଼ିଆଙ୍କ ଗର୍ବ ଭାଙ୍ଗିଛନ୍ତି ଓଡ଼ିଆ। କ୍ଷମତା ଲୋଭୀ ଅହଙ୍କାରରେ ମନ୍ଦିରର ଚାରିଦ୍ୱାରରୁ ତିନି ଦ୍ୱାରରେ ତାଲା ପକାଇ ଶ୍ରଦ୍ଧାଳୁଙ୍କ ଭାବାବେଗ ଉପରେ ଆଘାତ ଦେଇଛନ୍ତି। ଏପରିକି ଓଡ଼ିଆଙ୍କ ଆରାଧ୍ୟ ବଡ଼ ଠାକୁରଙ୍କ ନୀତିକୁ ବି ପ୍ରଭାବିତ କରି ପରମ୍ପରା ଭାଙ୍ଗିବାକୁ ପଛାଇ ନାହାନ୍ତି କ୍ଷମତା ଲୋଭୀ ତାମିଲ ଭୃତ୍ୟ। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମନରେ ଏବେ ବି ଜଳୁଛି ଅସନ୍ତୋଷର ନିଆଁ। ରାଜ୍ୟରେ ବିଜେଡି ଶାସନର ଅନ୍ତ ପରେ ଏବେ ଖୋଲାଖୋଲି ନିଜ ଅସନ୍ତୋଷ ଜାହିର କରୁଛନ୍ତି ଓଡ଼ିଆ। ବିଜେପି ସରକାର ଉପରେ କରୁଛନ୍ତି ଦୃଢ଼ ବିଶ୍ୱାସ। 25 ବର୍ଷ ରହିବା ଦ୍ୱାରା ସେ ଆମ ରାଜ୍ୟର ଓଡ଼ିଶା ରାଜ୍ୟର ସବୁ ଗଳି କନ୍ଦି ଅନ୍ଧି ସନ୍ଧି ସବୁ ଚିହ୍ନିଗଲା ଜାଣିଗଲା। ଏ କଳାପାହାଡ଼ ଆସି ସବୁ ନବୀନ ପଟ୍ଟନାୟକକୁ ହାତ କରି ସେ ଗୋଟେ IAS ଅଫିସର, IAS ଅଫିସରରୁ ସେ ବର୍ତ୍ତମାନ ସେ ପୁରା ଚାପି ଦେଲା ନବୀନ ପଟ୍ଟନାୟକ। ଜଗତନାଥ ପାଣ୍ଡିଆନ ଭାବୁଥିଲା ସେ ହେଉଛି ଜଗନ୍ନାଥଙ୍କର ନାଥ। ଆଜି ଯୋଉ ଗର୍ବ ଏବଂ ଅହଙ୍କାରର, ଏଇ ଯୋଉ ଗର୍ବ ଏବଂ ଅହଙ୍କାର ତାର ଆଜି ପତନ ଘଟିଛି। ମୁଁ ସମସ୍ତଙ୍କ ବଡ ଦାଣ୍ଡରେ ଠିଆ ହେଇକିରି ଶ୍ରୀମନ୍ଦିର ସାମ୍ନାରେ କହୁଛି, ହେ ପାଣ୍ଡିଆନ ତମ ସାରା ଜୀବନ ବିତିଗଲେ ବି ତମେ ପ୍ରାୟଶ୍ଚିତ କଲେ ମଧ୍ୟ ଏ ପାପରୁ ତମକୁ କ୍ଷମା ନାହିଁ। ରତ୍ନଭଣ୍ଡାର ଚାବି ମିଳିବ, ମହାପ୍ରଭୁଙ୍କ ଚାରିଦ୍ୱାର ବି ଖୋଲିବ, ଅଣ ହିନ୍ଦୁ ଓ ଅଣ ଓଡ଼ିଆଙ୍କ ପାଇଁ ପ୍ରଭାବିତ ହେବନି ଶ୍ରୀମନ୍ଦିର ନୀତି। ବିଜେଡି ଶାସନରେ ଶ୍ରୀକ୍ଷେତ୍ରର ରୂପାନ୍ତରଣ ନାଁରେ ଶ୍ରୀକ୍ଷେତ୍ରର ପୁରାତନ ମଠ ମନ୍ଦିର ଭାଙ୍ଗିବା ସହ ତାମିଲ ଶ୍ରମିକଙ୍କ ଦ୍ୱାରା ବିପୁଳ ସମ୍ପତ୍ତି ଲୁଣ୍ଠନ କରିଥିବା ଅଭିଯୋଗ କରିଛନ୍ତି ପୁରୀବାସୀ। ରାଜ୍ୟରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ବନିଥିବା ପାଣ୍ଡିଆନ ଶ୍ରୀଜଗନ୍ନାଥଙ୍କ ନୀତିକୁ ମଧ୍ୟ ପ୍ରଭାବିତ କରୁଥିବା ସେମାନେ ଦାବି କରିଛନ୍ତି। ଚାରିଧାମରୁ ଶ୍ରେଷ୍ଠଧାମ ଶ୍ରୀକ୍ଷେତ୍ରକୁ ପର୍ଯ୍ୟଟନସ୍ଥଳରେ ପରିଣତ କରିବାକୁ ଯୋଜନା କରି ମହାପ୍ରଭୁଙ୍କୁ ଅପମାନିତ କରିଥିବା ଦୁଷ୍ଟ ଶକ୍ତିର ଦମ୍ଭ ଭାଙ୍ଗିଛି। ମାନେ କେବେ ବି ଅନୁଭବ କରିଥିଲେ ଯେ ଏତେ ବଡ଼ ଗୋଟେ ଅଣ୍ଡର କରେଣ୍ଟ ବିଜେପିର ଚାଲିଛି ଯେଉଁଟାକି ଏ ସରକାରକୁ ପରିବର୍ତ୍ତନ କରିଦେବ? କେହି ମଧ୍ୟ ଜୀବନରେ ଥରେ ଭାବିନଥିଲେ। କେମିତି ହେଲା, ଏହା କେମିତି ହେଲା? ଯେତେବେଳେ ପ୍ରଭୁ ଚାହାନ୍ତି ସେତେବେଳେ ସାଧାରଣ କାମ ବି ଅସାଧାରଣ କାମ ବି ସାଧାରଣ ହେଇଯାଏ ଏବଂ ସାଧାରଣ କାମ ମଧ୍ୟ ଅସାଧାରଣ ହେଇଯାଏ। ଭାରତୀୟ ଜନତା ପାର୍ଟି ଏଠି ଧର୍ମର ବିଜୟ ହୋଇଛି, ମାନେ ଦେଖିବେ ମୋଦିଜୀଙ୍କର ବିଜୟ ହୋଇଛି ଏବଂ ଯାହା ଯାହା ସେ ପଛରେ ଦେଇଛନ୍ତି ଚାରିଦ୍ୱାର ମଧ୍ୟ ଖୋଲାଯିବ। ରତ୍ନଭଣ୍ଡାର ଚୋରମାନେ ମଧ୍ୟ ଖୁବ୍ ଶୀଘ୍ର ଧରା ପଡ଼ିବେ। ପାଣ୍ଡିଆନ ଗୋଟେ ମହାଚୋର ଏବଂ ସିଏ ଅଲରେଡି ମତେ ଲୁଟ୍ ନୁହଁ ଆଜ୍ଞା, ସେ ଅଲରେଡି ଲୁଚ୍ ହେଇଯାଇଛନ୍ତି। ମତେ ଲାଗୁଛି କାଲି ରାତିଠୁ ଲୁଚ୍ ହେଇଯାଇଛନ୍ତି, ଲୁଟ୍ ନୁହଁ ଲୁଚ୍ ହେଇଯାଇଛନ୍ତି। ଗଣତନ୍ତ୍ରରେ ସର୍ବଶକ୍ତିମାନ ଜନତାଙ୍କ ନିର୍ଣ୍ଣୟ କୁଶାସନର ଅନ୍ତ ଘଟାଇଛି। ନିର୍ବାଚନ ପ୍ରଚାର ସମୟରେ ରତ୍ନଭଣ୍ଡାର ଚୋରି ନେଇ ସନ୍ଦେହ ପ୍ରକଟ କରିଥିଲେ ଖୋଦ୍ PM ମୋଦି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପ୍ରଶ୍ନ କରିଥିଲେ କୁଆଡ଼େ ଗଲା କମିଶନ ରିପୋର୍ଟ। ବିଜେଡି ସରକାରର ଗର୍ବ ଓ ଅହଙ୍କାରକୁ ସିଧାସିଧା ଟାର୍ଗେଟ କରିଥିଲେ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। ରାଜ୍ୟରେ ବିଜେଡି ଶାସନର ଅନ୍ତ ପରେ ପୁରୀ ସମେତ ରାଜ୍ୟବାସୀଙ୍କ ମନରେ ନୂଆ ଆଶା ଜାଗିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
TSG ଗୁରୁକୁଲ ଗୋଠପାଟଣା ଭୁବନେଶ୍ୱର। जदि आपंक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।